ଆଉ କଣ ଖବର? ଆମେ ତ ନୁହଁ ବ୍ଲଗର। ଆଉ ଟିକେ ଆଜି ଇଚ୍ଛା ହେଲା ଯାଜପୁର ଟାଉନର ଟିକେ ଟୁର କରିବା ପାଇଁ। ଲୋକାଲିଟିରେ ଯାହା ଯାହା ଅଛି, ଯେତିକି ଅଛି ସେତିକି ତ ବଡ଼ ବଡ଼ ଜାଗାରେ ବି ନାହିଁ। ବହୁତ ଜିନିଷ ଦେଖା ହେଇଛି ମ, ଦେଖ। ଆଜି ପୁରା ଆମର ଭାଗ୍ୟ ବହୁତ ଖରାପ। ଆକ୍ସିଡେଣ୍ଟ ହବାରୁ ଦିଥର ବଞ୍ଚିଲେଣି। ଦେଖାଯାଉ କଣ ହଉଛି, କେତେ ବାଟ ଯାଉଛି। ଅନ୍ୟମନସ୍କ ହେଲେ ଏହା ହବ ଆଉ। रास्ता हो जाएगा। ଏବେ ଆମେ ଯାଉଛୁ, ଏଇନା ଏଇଟା ଅଛି ମହାବୀର ଜିମ୍ନାସିୟମ, ବହୁତ ପୁରୁଣା ଜିମ୍ଟା ଯାଜପୁରର। ସେଇଗୁଡ଼ା ଦେଇକି ଯାଉଛୁ। ରୁହନ୍ତୁ ଆପଣଙ୍କୁ ଦେଖାଉଛି ଜିମ୍ଟା, ଟିକେ କ୍ୟାମେରାଟା ବୁଲେଇକି। ହେଇ ବୁଲିଲା। ଏଇଟା ହେଉଛି ଜିମ୍ଟା, ମହାବୀର ଜିମ୍ନାସିୟମ। କ'ଣ ଗୋଟେ ପୂଜା ହେଉଛି, ହନୁମାନ ଜୟନ୍ତୀ ପୂଜାଟା ହେଉଛି ବୋଧେ। ଆଉ ତାପରେ ଟିକେ ଆଗକୁ ଗଲେ ଅଛି ଆମର ଜିଲ୍ଲା ପୁସ୍ତକାଳୟ, ପାଠାଗାର ଅଛି। ତା ସାଇଡ଼ରେ ଅଛି ବିରଜା ହାଇସ୍କୁଲ। ବିରଜା ହାଇସ୍କୁଲ ବି ବହୁତ ପୁରୁଣା ହାଇସ୍କୁଲଟା। ଏଇଟା ହେଉଛି ପାଠାଗାର। ଆଉ ଏଇ ଯେଉଁ ପୁରା ବାଉଣ୍ଡ୍ରିଟା ଦେଉଛନ୍ତି, ଏଇଟା ହେଉଛି ବିରଜା ହାଇସ୍କୁଲ। ଏଇଟା ତା'ର ଗେଟ୍ଟା। ଆଉ ଏଇପଟେ ରାଇଟ୍ ସାଇଡ଼୍ରେ କଇଁଛ ଗୁଡ଼ା ଅଛନ୍ତି, ମାନେ ମାଟି ପଥର କଇଁଛ, ଡେକୋରେଟିଭ୍ ସବୁ ହେଇଛି ସାଇଡ଼୍ଟା। ଏଇଟା ହେଉଛି ଆମର ବିରଜା ହାଇସ୍କୁଲଟା। ଆମ ସ୍କୁଲ ନୁହଁ, କିନ୍ତୁ ଯାଜପୁରର ବିରଜା ହାଇସ୍କୁଲ। ଆମ ସ୍କୁଲଟା ଅଲଗା କେତେବେଳେ ଦେଖେଇବି। ସେଇଟା ତ ହେଭି ସ୍କୁଲଟା ଆଉ, ଶିଶୁ ମନ୍ଦିର ଆଉ। ତାପରେ ଏଇନା ଆମେ ସିଧା ଗଲେ, ସିଧା ବାହାରିବା ଯାଇକି ଗୋଟେ ଅଛି ଯେଉଁ ଆମର ବିରଜା ମନ୍ଦିର ସାମ୍ନାରେ କିନା ବାହାରିବା। ଏଇଠି ସବୁ, ଏଇଠି ଆଗରୁ ରୋଡ଼ ବହୁତ ଛୋଟ ଥିଲା। ଏବେ ସବୁ ଯେଉଁ ଏକ୍ସଟେଣ୍ଡ ହେଇକି ରୋଡ଼ ଗୁଡ଼ା ବଢ଼ିକି ଡବଲ ଲେନ୍ ହେବ ବୋଲି ପୁରା ସବୁ ଭଙ୍ଗା କରିକି ମନ୍ଦିରର ଯେଉଁ କ'ଣ ଗୋଟେ କରୁନାହାନ୍ତି କି ମଡ଼ିଫିକେସନ୍, ସେଗୁଡ଼ା ସବୁ ପ୍ରୋଜେକ୍ଟରେ ସବୁଗୁଡ଼ା ଭଙ୍ଗା ହେଇଯାଇଛି। ଏଇ ସାମ୍ନାଟା ହେଉଛି ବିରଜା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଯେଉଁ ଶକ୍ତିପୀଠ ଗୋଟେ, ଏଇଟା ଶକ୍ତିପୀଠଟା, ବିରଜା ମନ୍ଦିରଟା ଏଇ କ୍ରସ୍ ହେଲା ଜଷ୍ଟ। ତାପରେ ଆମେ ଯିବା ଏଇନା ଯାଇକି ଆପଣଙ୍କୁ ଦେଖେଇବି ବ୍ରହ୍ମାକୁଣ୍ଡ। ସେଇଠି ସ୍ୱୟଂ ବ୍ରହ୍ମଦେବ ଆଉ ମହାଦେବ ଯଜ୍ଞ କରିଥିଲେ। ଗୋଟେ ଶୁଭସ୍ତମ୍ଭ ବୋଲି ଗୋଟେ ଅଛି, ଗୋଟେ ବଡ଼ ଖମ୍ବଟା, ପଥରଟା। ସେଇଟା ଏଇଠୁ ବୋଧେ ହେବ 500-700 କି 1 କିଲୋମିଟର ଦୂରରେ। ସେଇଠି ବସିକି ସାମ୍ନାଟା ହେଉଛି ବ୍ରହ୍ମାକୁଣ୍ଡ, ଏଇ ପୋଖରୀଟା, ମାନେ ଗୋଟେ କୁଣ୍ଡଟା ଯଜ୍ଞ ହେଇଥିଲା। ଆଉ ସେ ଗୋଟିକିଆ ପଥର ଯେଉଁ କିଲୋମିଟର ଦୂରରେ ଅଛି, ତାରି ଉପରେ ବସିକି ବ୍ରହ୍ମା ଘିଅ ଡାଳୁଥିଲେ ନିଆଁରେ ବୋଲି କୁହାଯାଏ। କ'ଣ ଗୋଟେ ହେଇଥିବ ଆଉ ସେ ଶୁଭସ୍ତମ୍ଭ ଭିତରେ ଖାଲି ସୁନା ଗୁଡ଼ା ଥିଲା, ବହୁତ ସୁନା ଥିଲା। ଯେଉଁ ଇଂରେଜମାନେ ଯେତେବେଳେ ଆସିଥିଲେ, ସେତେବେଳେ ବାହାର କରିକି ସବୁ ନେଇଯାଇଛନ୍ତି। ଏଇଟା ସତ କଥା, ଏଇଟା ଶୁଣାଇଛି କ'ଣ ଲେଖା ହେଇକି ରଖା ହେଇଛି। ଆଉ ଗୋଟେ ଖଜାନାର ସନ୍ଧାନରେ କେବେ ଗୋଟେ ଯିବା। ଆଉ ଖଜାନା ତ ବହୁତ ଲୁଚିଛି। ଏ ଯେଉଁ ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ଭିତରେ ଗୋଟେ ଅଛି, ଗୋଟେ କେତେ 25x25ର ଗୋଟେ ରୁମ୍ଟା, ନା 40x40ର ଗୋଟେ ଯେଉଁ ବାହାରିଛି, ଯେଉଁ ହଲ ସ୍ପେସ୍, ତା ଭିତରେ ବି ଅଛି ନା ସୁନାର। ତା ଫ୍ରିକ୍ୱେନ୍ସି ମ୍ୟାଚ୍ କରୁଛି ସୁନା ସହିତ। ଏଇଟା ଗୋଟେ, ସେଇଟା ଯଦି ଖୋଳାଯିବ ତାହେଲେ ଖଣ୍ଡଗିରି ଛକଟା ଅଧା ବୁଡ଼ିଯିବ। ସେଇଥିପାଇଁ ଖୋଳା ହେଉନି। ବୁଡ଼ିଯିବ ମାନେ କ'ଣ, ସେଇଟାକୁ ତା ଭିତରକୁ ଯାଇ ହେବନି ନା, ଧୂସୁଟି ଯିବ। ଗୋଟେ ହେରିଟେଜ୍ ସାଇଟ୍, ସେଟାକୁ ଭାଙ୍ଗି ହେବ କି ଥୋଡ଼ି, କିନ୍ତୁ ଅଛି ତା ଭିତରେ। ବିଜେପି ଗଭର୍ଣ୍ଣମେଣ୍ଟ ଜାଣିଲା ମାନେ ସେ ଖୋଳ କରିବନି। କେମିତି ଗୋଟେ କ'ଣ ମେସିନ୍ ଆଣିକି, ଚାଇନା ମେସିନ୍ ଖୋଳିକି ତା ଭିତରୁ କାଢ଼ିବ ନା। ଆଉ ହଉ, ଏଇଟା ତ ଟାଉନଟା। ଏଇଟା କୁଆଁସରପୁର ଛକ ବୋଧେ କ୍ରସ୍ ହେଲା। ହଁ, ଫନି ମୋବାଇଲ ଦୋକାନ, ନା କ'ଣଟା କ'ଣ ଗୋଟେ ହେଇଥିବ। ଏଇଟା କୁଆଁସରପୁର ଛକ କ୍ରସ୍ ହେଇକି ଆମେ ଏବେ ଯାଉଛନ୍ତି ଟୁୱାର୍ଡ଼ସ୍ କାଳୀ ମନ୍ଦିର ଗୋଟେ ଅଛି ଆମର ଯାଜପୁର ଟାଉନରେ। ସେ କାଳୀ ମନ୍ଦିର ଆଡ଼େ ଯାଉଛନ୍ତି ଆମେ।
ଏଇଟା ରୋଡ଼ଟା ଅଛି ଏମିତି ଦିନ ବେଳା ଟିକେ ବେଶୀ କ୍ରାଉଡେଡ଼ ନଥାଏ ଆଉ ତାପରେ ବି ଖରା ଅଛି ବୋଲି କେହି ନାହାନ୍ତି ଏଇଠି। ହେଇ ଦେଖନ୍ତୁ ଗୋଲ୍ଡେନ୍ ଟେମ୍ପଲଟା ଦେଖାଯାଉଛି ସେଇଟା ହେଉଛି ଆମର ରକ୍ଷାକାଳୀ ମନ୍ଦିର। ମନ୍ଦିରରେ ଭରପୁର, ଯାଜପୁର ମନ୍ଦିରରେ ଭରପୁର, ଖଜାନା ବି ଅଛି ଯେ ଭାବୁଛି ଗୋଟେ ମେଟାଲ ଡିଟେକ୍ଟର ଗୋଟେ କିଣିକି ବୁଲିବି ଆଉ ଗୋଟେ ମୋଟା ଚୁମ୍ବକଟେ ଧରିକି ବୈତରଣୀ ନଦୀରେ ବସେଇକି ଦେଖିବା ଆଉ ସୋଚେଙ୍ଗେ। ଏଇଟା ଆମର ଗୋଟେ କ'ଣ ଅଛି ଏଇଠି ଗୋଟେ ଭଲ ଗୁପଚୁପ୍ ମିଳେ ରାଇଟ୍ ସାଇଡ଼୍ରେ। ହଁ ଆଉ ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ସେଲୁନ୍ଟା ଅଛି, ଭଲ ସେଲୁନ୍ଟା, ଭଲ କାଟେ। ଏବେ ଆମେ ଯିବା କୁସୁମା ଆଡ଼େ ଯିବା। ଏଇଟା ହେଉଛି କୁସୁମାକୁ ରାସ୍ତାଟା। କୁସୁମାରେ ଏଇନା ଭଲ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଖୋଲିଗଲାଣି। ରୁଫ୍ ଟପ୍ ଗୋଟେ ଖୋଲିଛି ଆଉ 2-3ଟା ଖୋଲିଛି। ଚିକେନ୍ ଭଲ ମିଳୁଛି ସେଠି, ଚିକେନ୍ ତଙ୍ଗଡ଼ି ଭଲ ମିଳୁଛି। ଆଉ ଏଇଟା ତ ଏଇ ରୋଡ଼ଟା ଏବେ ୱାଇଡ଼ ହେଇକି ବହୁତ ଭଲ ମାନେ ହେଇଯାଇଛି। ୱାଇଡ଼ ହଁ ଭଲ ଲାଗୁଛି ଟିକେ ଆଉ ଗାଡ଼ିଟା ଟିକେ ସ୍ମୁଥଲି ଗାଡ଼ି ଚାଲୁଛି। ଏଇଠି ଗୋଟେ ମଣ୍ଡପ ଅଛି, ଏଇଠି ମୋ ସାଙ୍ଗର ବାହାଘର ହେଇଥିଲା ନା ରିସେପସନ୍ ହେଇଥିଲା। ବାହାଘର ବି ହେଇଥିଲା ଗୋଟେ ସାଙ୍ଗର ଆଉ ଗୋଟେ ସାଙ୍ଗର ରିସେପସନ୍ ହେଇଥିଲା ଆଉ ଗୋଟେ ସାଙ୍ଗର ରିଙ୍ଗ ସେରିମନି ବି ହେଇଥିଲା। ଏ ଲେଫ୍ଟ ସାଇଡ଼୍ରେ ଅଛି ଗଣେଶ ମଣ୍ଡପ, ଏଇଟା ବିକ୍ରି ହେବ ଏବେ 4 କୋଟି ଟଙ୍କାରେ। ଭିତରିଆ ନ୍ୟୁଜ୍ଟା। ହଉ ଏଇଟା ହେଉଛି କୁସୁମା, ଏଇଟା ହେଉଛି କୁସୁମାର ୱାଟର ପାର୍କଟା ଗଲା। ଏଇଟା ହେଉଛି କୁସୁମା ଲେକ୍ ଆଉ ଏ ସାଇଡ଼୍ରେ ସବୁ ଅଛି, ଏଠି ସବୁ ବସିବା ପାଇଁ ଜାଗା ଅଛି ସବୁ ଆଉ ଗଛ ସବୁ ଲଗା ହେଇଛି। କିନ୍ତୁ ପାଣି ବହୁତ ଗନ୍ଧିଆ ପାଣି, ଆଉ ଭିତରକୁ ଯିବେ ମାନେ ପୁରା ମଲା କୁକୁର ଗ୍ୟାସ୍ଟା ହେବ, ନହେଲେ ଘୁଷୁରୀ ପାଟି ଶୁଙ୍ଘିଦେଲା ଭଳିଆ ଲାଗିବ। ଦେଖି ଚାହିଁକି ଆଉ କ୍ୟାମେରାଟା କ'ଣ ଗୋଟେ ହେଇଯାଇଥିଲା ବୋଧେ। ଏଇଟା ଟିକେ ସାଇଡ଼୍ ଭିୟୁଟା ଦେଖାହେଉଛି ଆଉ କୁସୁମାର ସାଇଡ଼୍ ଭିୟୁଟା ଆଉ। ଏଇଟା ସବୁ ଅଛି ବସିବା ପାଇଁ, ତମ୍ବୁ ମରା ହେଇଛି। ଭିତରେ ଗୋଟେ ଗାର୍ଡ଼େନଟା, ଭିତରେ ଗୋଟେ ଅଛି ଭଲ ସବୁ ଏମିତି ବୁଲିକି ଆସିବ। ଗୋଟେ ଠ ମାରିକି ସେ ଯେଉଁ ପୋଖରୀଟା ଲେକ୍ଟା ଯେଉଁ ଅଛି ସେ ଲେକ୍ରୁ ଗୋଟେ ଠ ମାରିକି ଆସିବା ପାଇଁ ଅଛି। ସାମ୍ନାଟା ତ ଇଣ୍ଡୋର ଷ୍ଟାଡ଼ିୟମଟା, ଆଉ ଏଇଟା ହେଉଛି ଆମର ଯାଜପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁଟା ଅଛି। ମେଡ଼ିକାଲ କଲେଜ ତ ଅପୋଜିଟ୍ରେ ଅଛି ତାର, ଏଇଟା ମେଡ଼ିକାଲଟା। ଏଇଟା ଅଛି ଏଇନା ବ୍ଲୁ ଅଛି, ଆଉ କିଛି ଦିନ ପରେ ପୁଣି ତାକୁ ନାରଙ୍ଗୀ ରଙ୍ଗ ମାରିଦେବେ ଆଉ। କ'ଣ ଅଛି, ପଇସା ପଡ଼ିଛି ଖାଅ, ଖାଲି ତ ହାଁ ଆମେ କେବେ ଖାଇନଥିଲୁ, ଦେଇଦିଅ ଖାଇଦେବୁ, ସୁର ଅଜା ଦରକାର। ଆଉ ଯାହା ହେଉଛି ଚାଲୁ, ସଂସ୍ଥା ଚାଲୁ। ଏଇଟା ଆମର ମେଡ଼ିକାଲ ଛକ ବାବେଶ୍ୱର ସୁଇଟ୍ସ ରାଉଣ୍ଡ ମରା ହେଲା, ଟର୍ନ କରାହେଲା। ରାଇଟ୍ ସାଇଡ଼୍ରେ ଅଛି ହକି ଷ୍ଟାଡ଼ିୟମ୍ ଅଛି ଆଉ ଚଷମା ଦୋକାନ ଅଛି, ଡିଭାଇନ୍ ହେଲ୍ଥ କେୟାର ଅଛି। ଏଇଟା ଅଛି ଆହାର କେନ୍ଦ୍ର, ମରିଯାଇଥାନ୍ତେ ଏଇନା 4 ଜଣ। ଚାଲୁ ଆମ୍ବୁଲାନ୍ସ। ଏଇଠୁ ଆମେ ଯିବା ରାଇଟ୍ ସାଇଡ଼୍ ଯିବା। ଆପଣଙ୍କୁ ଆଜି ଦେଖାହେବ ଏସିଆର ସବୁଠାରୁ ବଡ଼ ସିଟିଂ ଶିବ ଷ୍ଟାଚୁ। 180 ଫୁଟ୍ର ବସିଛନ୍ତି, 180 ଫୁଟ୍ର। ମାନେ ଏଇଟା ଚାଲିଛି କାମ, ପବ୍ଲିକ୍ ପାଇଁ ତ ଓପନ୍ ହେଇନି, କିନ୍ତୁ ସେଇଠି ଯେଉଁ ବାଟ ଅଛି ସବୁ ସର୍ଟକଟ୍ ବାଟ ଭିତରେ ଯାଇକି ଲୋକମାନେ ସବୁ ଦେଖି ଦେଉଛନ୍ତି। ଆଉ ବହୁତ ବଡ଼ଟା ତ ସେମିତି ବାହାରୁ ବି ଦେଖାଯାଉଛି। ସେଇଟା ଦେଖିବା। ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଟିକେ ବୁଲିବା, ଆଉ ଶ୍ମଶାନ ଦେଖିବା, ମହାଶ୍ମଶାନ ଯାଜପୁରର ଏଗୁଡ଼ା ସବୁ ଦେଖିବା। ଏଇଟା ଗାଞ୍ଚଗଡ଼ା, ଏଇଟା ମିନି ପାକିସ୍ତାନ ବୋଲି ବି କୁହାଯାଏ, କାହିଁକିନା ଚାରିଆଡ଼େ ଯେଉଁଠି ଦେଖିବେ ଖାଲି ତମ୍ବୁ, କିନ୍ତୁ ପାକିସ୍ତାନରେ ବି ଭଗବା ରଙ୍ଗ ଉଡ଼ୁଛି ଆମର। କିଛି ଅସୁବିଧା ନାହିଁ, ସବୁ ଚାଲିବ ଯାଜପୁର ପା। ମିର୍ଜାପୁରର ଛୋଡ଼ ଏଇଟା ହେଉଛି ଗୋଟେ, ଏଇଟା ବି ମେରାଇନ୍ ଡ୍ରାଇଭ୍ ରୋଡ଼ଟା ଯେ ରାଇଟ୍ ସାଇଡ଼୍ରେ ଏଇଟା କଲେକ୍ଟରେଟ୍ଟା ଅଛି, ଲେଫ୍ଟ ସାଇଡ଼୍ରେ ଆମର ଗ୍ରାଉଣ୍ଡଟା ଅଛି। ବୁଢ଼ାକୁ ଦେଖ, ବାଁ ହାତ ଛାଡ଼ି ଗାଡ଼ି ଚଲାଉଛି।
जोटी आम जाऊँगी से सन्ध्या भल पकुड़ी मिले से पकुड़ी फकुड़ी आलू चप सिंगड़ा आ गोटे मिले आ गोटे कौन करे पियाजी सब बिना पियाज रसुण प्रस्तुत लेफ्ट साइड अच्छी 150 इयर्स ऑफ जाजपुर बुद्धा स्टाच्यू बनाई जो 150 वर्ष पूरण होता जाजपुर को सही टाइम बनाई यहाँ हूँ आमर ब्रिज एटा भी अच्छी जो ग्रीन ब्लू रंग अच्छी एटा भी नारंगी रंग हो खूब शीघ्र टेंशन क्यों लेने का नारंगी रंग हम तो शिव स्टाच्यू बोधे देखा टिके जी आम ओरिजिनल मेराइन ड्राइव रोड टाक एटा मेराइन ड्राइव रोडटा कौन कहूँ मुझे कहूँ मेराइन ड्राइव रोड ये यार लेफ्ट साइड अच्छी नदी यहाँ हूँ पूरा गोटे बढ़िया रोडटा बनूची अंडर कंस्ट्रक्शन अच्छी से भाई आस पूरा मेराइन ड्राइव रोडटा कंप्लीट होगला भल लगे ये गंधाए मैंने गोटे कही होनी गोटे पूरा मढ़ टाइप गंधाए यहीटा है आमर शिवा स्टाच्यू 180 फीट एशिया खंडर सबुठार बड़ शिव स्टाच्यू राइट साइड अच्छी गाड़ीटा को रखा और देखा कैमराटा को बुलाई देखीदब तो मित्राणी दिस इज द शिव स्टाच्यू यहाँ हूँ आमर शिवंकर स्टाच्यूटा 180 फीट कैमरा हुए तो जना पड़ूनी कि तले जो लोक गुड़ा देखा चुई चुई पिंपुड़ी भाया से देखी भावतु के माने बड़ हो कि डेंजरियस जगह हो जगह को आसवा को डर लगे सन्ध्या कहीं ये सब दुर्दांत लोक मैंने रुहंती आ कार्यक्रम करती खटे मारी पड़े बाहर पड़े फटक पड़े एबे आमे जाउचंती मेराइन ड्राइव रोड रे एडा हूँ इको रिजॉर्ट आगटा हूँ यार म्यूजियम अच्छी और साइड रे अच्छी शिव स्टाच्यू और लेफ्ट साइड रे अच्छी बैतरणी नदी और गोटे अच्छी गोल्डन टेम्पल एटा गोल्डन एटा गोटे थिला गोटे 50 फुट खंड तले तक उठाई ऊपर को एटा गोटे नुआ वाटर रिजर्वर गोटे एपट गोटे सेपट गोटे पानीटा ये स्टक कराऊँ यहाँ हूँ बैतरणी नदी ये सब पिंड दान कराए या भितर कुंभीर अच्छा सब वर्ष गोटे बारुणी मेला हुए से गोटे कुंभीर गोटे गोटे लोक मानू नहीं खाई दिए गंडटा अच्छी मझे ना ता भर गोटे लुचिक अच्छी कुंभीर ये बसापी सब बनाई सेपट साइड अच्छी जममा सात भणी मंदिर और जगन्नाथ मंदिर तले अच्छी राइट साइड रे महाश्मशान छोट छोट मंदिर सब अच्छी नीलिया नालिया रंग मराई यहाँ सामनाटा हूँ शौचालय सुलभ शौचालय 3 टका लेखा नौ गोटे काठ बाट अच्छे ये सब लोक मानू आणिकी देह दाह कराए दाह यहाँ महाश्मशानटा लेफ्ट साइडटा म्यूजियमटा जीवा ये बस से जो लोकटा काठ दिए गोटे पचारे आ सिक्यूरीटी भी अच्छी परमिशन लेके अंदर चलते हैं भाई वीडियो बने वीडियो वीडियो बने वीडियो वीडियो बने वीडियो करियो हेले एडू हम देखे देगी से गछ पाखर बुलेई पळे आसी जाऊनु हो अब मते छोटा एंटर कर हां एडी तो एडी सांग सांग हां हां बुझिली बुझिली आलू हां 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 एडा होची हमर महाश्मशान तुझे परमिशन नहीं जो आती आप देखो ये जो पिंडी रे तो लोक मान को पोड़ा जाए हला एई काली गोटे जगह निया लागेला देखिछु
ଏଇଟା ହଉଛି ମ୍ୟୁଜିୟମ ଟା, ସାଇଡରେ ମ୍ୟୁଜିୟମ ଟା ଅଛି। ହେଇଗଲା ଭିଡିଓ। ଏଇଟା ଆମର ଶୌଚାଳୟଟା, କୋଉଠି ଅଛି? ଏଇଠି ଶିବ ମନ୍ଦିରଟା ଅଛି। ଏବେ ଆମେ ଯିବା ଟାଉନ ଭିତରକୁ। ଟାଉନ ଭିତରେ ଆମକୁ କିଛି ଜିନିଷ ସପିଂ କରିବାର ଅଛି। ଜିନିଷଟା ସପିଂ କରିକି ତାପରେ ଆମେ ଘରକୁ ଯିବା ଆଉ। ହଁ ଷ୍ଟାର୍ଟ ହେଲା। କ'ଣ ଚାଲି ଯାଇ ମୁଁ ଏବେ ଆମ ଘରୁ ବାହାରୁଛି। ଏବେ ବାହାରିକି ଟିକେ ଟାଉନ ଯିବା, ଟିକେ ବୁଲାବୁଲି କରିକି ରାତ୍ରିର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। ସାମ୍ନାରେ ମୋ ଭାଇ ଯାଉଛି, ସେ ତାର ଅଲଗା ଯିବ, ମୁଁ ଅଲଗା ଯିବି। ମୁଁ ଯାଇକି ଟିକେ ବୁଲାବୁଲି କରିକି ଆସିବି, ସେ ତାର କୁଆଡ଼େ ଯିବ ତାର ଯାଉ ଆଉ। ଠିକ୍ ହେ। ऑल बाइक रिपेयर सेंटर, जाजपुर टाउन, जाजपुर। साला बाहरी गला अधा बाटरू टेंशन। भाई ए आसुँच चेक करा चेक कर दिया भाई। ये गोटे स्क्रू कैमेरा माउंट रोटे गली बोला त्रास तो मोटे पाखे आसुली गोटे गाड़ी एटा खोलिकी टाइट कर बंकिकी मोड़े पड़े भाई बहुत खाल थिला आगु ना
ଏଇଟା ପୁରା ଖାଲ ନଥିଲା କି? ଓ ଉଞ୍ଚା ଥିଲା ମିଶି ଗଲା। ହଁ ସେଇଟା ରାସ୍ତା ନୂଆ ହେଇଛି ନା। ଏମିତି ଥିଲା। ବାସ୍ ହେଇଗଲା ନା ଭାଇ? ଟାଇଟ୍ କରିଛି ରୋଷେଇ ଟାଇଟ୍ କରିନି ଭାଙ୍ଗି ପଡ଼ିବ ନା। ସେତିକି ସେତିକି ତ। ଦିନ ବେଳା କେତେବେଳେ କ୍ୟାମେରାଟା ସବୁବେଳେ ଟାଇଟ୍ ରହିବା ଦରକାର। ଭିୟୁଟା ଦେଖିବା କେମିତି ଆସିଲା। ବୁଲେଟ୍ ଅର୍ଡର 2 ଲକ୍ଷ ଟଙ୍କା ହେଇଯିବନି। ଠିକ ଅଛି ଆମେ ବାହାରିବା ଯିବା ଆମ ଖଟିକୁ। ଯାଜପୁର ଟାଉନ ଅଗ୍ରହଳିଆ ଲୋକଙ୍କର ଘର। ଦେଖ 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 ସବୁ ଏଠି ଅନେ ଅନେ ମୁଣ୍ଡି। ଦେଖ ତାକୁ ଦେଖ ତାକୁ। ଏଇ ଗୋଟେ ଯାଉଛନ୍ତି ଭାଇ ଏତେ ଦିନ ପରେ ଆସିଛନ୍ତି ଯାଜପୁରକୁ ଟିକେ ସମ୍ମାନ ଦେବା କଥା ନୁହଁ। କିସ ଦେଖ ଯାଜପୁର ପୁରା ରଙ୍ଗୀନ ହେଇଗଲାଣି ରଙ୍ଗୀନ। ଆଜି ଆକ୍ଚୁଆଲି କ୍ୟାମେରାର ଡେମୋ ହଉଛି। ଫାର୍ଷ୍ଟ ଟାଇମ ପାଇଁ ମୁଁ ଗାଡିରେ କ୍ୟାମେରା ଲଗେଇକି ବୁଲୁଛି। ଦେଖାଯାଉ ଏଇ ଜାଗାରେ ଆମର ମିଳେ ଆଖୁ ରସ, गन्ने का जूस, बड़ा गिलास 20 रुपए में। जल्दी चले आइए। एटा हमर सबुठारु घाटिया जगह कुआसरपुर जाजपुर नगर जाजपुर टाउन। आज एक्चुअली माउंट लगला बेला गोटे अघटन घटी जाइए। कौन है ना जो लगौली निजे निजे हिरो हो गोटे साइड रो नट टा जो बोल्ट टा गाड़ी भितर कौट गोटे अड़ी पड़ी जहा फल कि मत टे असुविधा घर 2-4 किलोमीटर आगू आसवा। एबे मु जेते बेले कि आसी गलेनी जाजपुर टाउन भीतर को लोकटा गाड़ी टाक पसई संध्या बेला भितर आम काटिकी जीवा माने जीवा मार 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 रास्ता देवे रास्ता नहीं किसी नहीं। एटा हम काली मंदिर एटा हमर होउची गैरेज। ए भाई को पाखरे मु सबले पंक्चर करे। एटा होउची हां एडी हमर भाई माने जाउचंदी। चलंतु हमें जीवा आगो चैनल आउची मोटो ब्लॉग जाजपुर। हां भाई माने हमर देखाई गले इला बुल्ले देली से ना कथा ये बुलिला ये जो बुलिला नहीं मत लगिला 60,000 टका बुलुची सीधा ए जीव भांगी जीव जदि गला एबे हमें जीवा खुसुमा पोखरी देखिए खुसुमा पोखरी कौन कमाल।
ଦେଖୁନୁ ଏଟା ଶଳା ବୋକା ଚୋଦା କୋଉଠୁ ଗୋଟେ ଆସିଛି ଶଳା ଦେଖ ଦେଖ ତାକୁ ଦେଖ ତାକୁ ଦେଖ ତାକୁ ଆଜି ତ ମୁଁ ଏବେ ଷ୍ଟାର୍ଟ ହିଁ କରିଛି ବ୍ଲଗିଂ ତ ଦି ଚାରିଟା ଲୋକ ପଚାରି ସାରିଲାଣି ଭାଇ ବ୍ଲାକ୍ ଫେରୁଛନ୍ତି କିଏ ମୁଁ କହିଲି ୟେସ୍ ଓକେ ଲେଟ୍ସ ଗो ହୋଗା रहा हूँ मैं एक्चुअली पहले भी किया हूँ लेकिन ये प्रोफेशनल सेटअप मैंने अभी अभी बना के अभी शुरू किया हूँ So anyway, let's go for a short ride. This is a mini ride, and your rider driver is here to guide you all the way from my home to my city. ଏଇଟା ହଉଛି ସାଙ୍ଗମାନେ କୁସୁମା ଲେକ୍. This is what we call କୁସୁମା. ଦିନ ହେଇଥିଲେ ଭଲସେ ଦେଖା ହେଇଥାନ୍ତା ଏତ ଦିନ ନାହିଁ. ସାମ୍ନାରେ ଆମର ଇନଡୋର ଷ୍ଟାଡିୟମ ଟା ଅଛି ଦେଖା ଯାଉଥିବ କି ନାହିଁ ମେ ବି ଦେଖା ଯାଉଥିବ ଏଇଟା ଆମର ଇନଡୋର ଷ୍ଟାଡିୟମ ତାପରେ ଯୋଉଟା ଦେଖାଉ ସେଇଟା ହଉଛି ଆମର ହସ୍ପିଟାଲ ଯାଜପୁରର ବଡ ମେଡିକାଲ ଆମେ ଆକୁ କହୁ ଏଇଠି ବି ବସ୍ କିଛି ରୁହେ ଏଇଠି ବି କିଛି ଅଛି ଆମର ଫୁଡକୋର୍ଟ ଅଛି ଲୋକମାନେ ଖାଆନ୍ତି ଆସିକି ଭଲ ଲାଗେ ହଁ ଏବେ ଆମେ ଯିବା ମେଡିକାଲ ଛକ ଏଇଟା ଆମର ଆକ୍ଚୁଆଲି ହସ୍ପିଟାଲଟା ଗଲା ହୋଣ୍ଡା ସୋରୁମ ଏଇଠି କଣ ଗୋଟେ ଓଡିଆ ଥାଳି ଖୋଲିଗଲାଣି କଣ ସବୁ ଚାଲିଛି ଯାଜପୁରରେ ମନ ଜିନିଷ ତ ଥିଲା ଆଗରୁ ହଁ ଏଇଠି ଯାଜପୁର ଦରବାର ବାବାଜୀ ସାହୁ ସୁଇଟ୍ସ ବହୁତ ପୁରୁଣା ସୁଇଟ୍ ଦୋକାନ ସାଙ୍ଗମାନେ ଏଇଟା ଦେଖନ୍ତୁ ଆମେ ଯିବା ଏବେ ଯାଜପୁର ଯାଜପୁର ମୁଖ୍ୟ ଚିକିତ୍ସାଳୟ ତାପରେ ଏଇଠି ଅଛି ଏଇପଟାରେ ରାଇଟ ସାଇଡ୍ ରେ ଅଛି ଆମର ହକି ଷ୍ଟାଡିୟମ ଟା ହକି ଟ୍ରେନିଂ ସେଣ୍ଟର ଆକ୍ଚୁଆଲି ତାକୁ ହକି ଷ୍ଟାଡିୟମ ବୋଲି ବି କହୁଛନ୍ତି ଆମ ସାଙ୍ଗମାନେ ଚାଲ ଯିବା ଆମେ ଆମ ଖଟିକୁ ବର୍ତ୍ତମାନ ଆମେ ମେଡିକାଲ ଛକ କ୍ରସ୍ କରିକି ଆମେ ଏବେ ଯାଉଛୁ ଗାନ୍ଧୀ ଛକ ଟୁୱାର୍ଡସ୍ ଗାନ୍ଧୀ ଛକ ବନ୍ଧ ଉପରେ ଦେଇକି ଆମେ ଯିବୁ ବରାହନାଥ ଚାଲ ଏଇଟା ଗାନ୍ଧୀ ଛକଟା ଏଇଟା ଆକ୍ଚୁଆଲି ଗାନ୍ଧୀଙ୍କ ନାଁ ଖାଲି ଅଛି କିନ୍ତୁ ଏଇଠି ମୁସଲମାନ ମାନଙ୍କର ବସ୍ତି ଦେଖୁଥିବେ ସାଇଡରେ ଗୋଟେ ଗୋଲ୍ଡେନ କଲରର ବମ୍ବୁଟେ ଅଛି ଏଠି ଭାଇ କଣ ପତାକା ଛିଣ୍ଡେଇଲେଣି ଏପଟେ ପାଣି ଟାଙ୍କିଟା ଅଛି ଏଇପଟେ ଆମର ରାଇଟ ସାଇଡରେ ଅଛି ମସଜିଦଟା ଏଇ ରାଇଟ ସାଇଡରେ ଆମର ମସଜିଦ ଅଛି ମସଜିଦ ଠିକ ସାମ୍ନାରେ ଗୋଟେ 20 ଫୁଟିଆ ଗୋଟେ ଜୟ ଶ୍ରୀରାମ ମରା ହେଇଛି ବାରେ ବା ଏଇଆକୁ କୁହନ୍ତି ଯାଜପୁରରେ ଆମର ହିନ୍ଦୁ ମୁସଲିମ ସବୁ ଭାଇ ହେଇକି ଅଛନ୍ତି ଆଜି ଯାଏ ତ କେବେ ଝଗଡ଼ା ଲାଗିନାହାନ୍ତି ସବୁ ଠିକଠାକ ଚାଲେ ରାମନବମୀରେ ଭଲସେ ହେଭି ସେଲିବ୍ରେସନ ହୁଏ ତାଙ୍କର ଯୋଉ ବାହାରେ ସବୁ ଜଲସା ନା ସାଲସା ଯୋଉ ବାହାରେ ସେଥିରେ ବି ସବୁ ଭଲ ଭଲ ଗୀତ ବାଜେ ଆମେ ଟିକେ ମଜା ନଉ ଏମିତି ସବୁ ଚାଲେ ମିଳିମିଶିକି ଆଉ କିନ୍ତୁ କେତେଟା ତ ଅଛନ୍ତି ଆଉ ଛିଟକା ସେଇମାନଙ୍କଠୁ ବଞ୍ଚିକି ରହିବାକୁ ପଡ଼ିବ ସାବଧାନ କେତେ ବଡ଼ ଚାଲୁଛି ଚାଲୁ ଏଇଟା ହଉଛି ଆମର ମେରାଇନ୍ ଡ୍ରାଇଭ୍ ରୋଡ ଏଇ ରୋଡର ରାଇଟ ସାଇଡରେ ଅଛି ଆମର କଲେକ୍ଟରେଟ ଯାଜପୁରର ଆଉ ଲେଫ୍ଟ ସାଇଡରେ ଅଛି ଆମର ଗୋଟେ ବଡ଼ ଗ୍ରାଉଣ୍ଡଟା ଅଛି ସେଇଠି ଆଗରୁ ଆମ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ କିନ୍ତୁ ଏବେ ସେଠି ହାଟ ପଡ଼ୁଛି ଆଉ କ'ଣ ସବୁ ହେଉଛି ଆଉ ସେଇଠି ଗୋଟେ କ'ଣ ଷ୍ଟାଡିୟମଟେ ହେବାର ଅଛି ବୋଲି ଶୁଣା ହେଉଛି ଦେଖାଯାଉ କ'ଣ ହେଉଛି ଆଉ ଟିକେ ଆଗକୁ ଗଲେ ରାଇଟ ସାଇଡରେ ଗୋଟେ ଭଲ ଅଛି ଜଳଖିଆ ଦୋକାନଟା ସେଇଠିକି ଏବେ ଯିବା ଟିକେ ସେଇଠି ଖିଆପିଆ ହବ ଆଉ
एठी गोटे मस्त पकुड़ी पियाजी दुकान अच्छे टिके पकुड़ी पियाजी खिया हबो तापर गोटे थंडाटे पिया ହେଇକି तापर आशा हबो आओ जाजपुर मेडिकल कॉलेज छपरी छपरी को देखा गाइस छपरी द अल्टीमेट छपरी जा जा धन जा काटिक जा एठी बिजू बाबू बसिचंती चौकी ऊपर बसिचंती बिजू बाबू तांकु तो नेलिया नालिया कर देइचंती मेडिकल कॉलेज की दूर से देख लो गाइस सो गाइज एमती किछि थिला जाजपुर टाउन रो सखाळ और राति रे दृश्य जाजपुर टाउन को डेंजर जोन भी कहा जाए ये होची मिर्जापुर रो जेजेबापा टाउन जेजेबापा ठीक अच्छे तो जिते बेले भी आसवे थोड़ा संभाल के रहियो ठीक है आ भल भल जगह अच्छी बुलिबे बोलिकी जिबे धन्यवाद।